ହ୍ୟାଲୋ ସାଙ୍ଗମାନେ ନମସ୍କାର। ମୁଁ ହେଉଛି କୁମାର। ଆଜିର ନ୍ୟୁ ବ୍ଲଗ୍ରେ ଦେଖନ୍ତୁ ଆମ ବାଡ଼ିରେ ମକା ଲଗା ହେଉଛି। ଆଉ ଆମ ୱାଇଫ୍ ଆଉ ଭାଉଜ ସେ ଗାତ ଲେବୁଲ୍ କରୁଛନ୍ତି। ଆଉ ଟିକେ ବାକି ଅଛି, ମକା ଲଗାଇବାଟା ସରିଯିବଣି। ମୁଁ ଗାତ ମାରିକି କମ୍ପ୍ଲିଟ୍ କରିଦେଇ ସାରିଲିଣି। ଆଉ ବାପା ଆଉ ମା ମକା ଗାତରେ ପକାଇ ଆଣୁଛନ୍ତି। ଆଉ 2 ଜଣ ସେ ଗାତକୁ ଲେବୁଲ୍ କରୁଛନ୍ତି। ଆଉ ଏବେ ଟିକେ ସମୟ ପରେ ଆମେ ମକା ଲଗାଇବାଟା ସରିଯିବ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଟିକେ ବାକି ଅଛି। ମୁଁ ବି ଗାତ ମାରି ତକି ପଡ଼ିଲି। ଏବେ 15 ଦିନ ପରେ ଏତିକି ଲାକା ମକା ଉଠି ସାରିଲାଣି। ଆଉ 2-3 ମାସ ପରେ ମକା ହେଇଯିବ।